ଆସନ୍ତୁ ଶୁଣିବା କବିତାଟିଏ। କବିତାଟିର ଶୀର୍ଷକ ହେଲା କା ସଙ୍ଗେ କରିବି ତୁଳନା। ହେଲେ ଆସନ୍ତୁ ଶୁଣିବା ସେଇ କା ସଙ୍ଗେ କରିବି ତୁଳନାଟି। ତୁମେ ତ ନୁହଁ ବସନ୍ତ ଋତୁରାଜ, ବସନ୍ତ ଋତୁରେ ଧରା ଦେଖାଯାଏ ଯେମିତି ତୁମେ ଯେ ଦିଶୁଛ ଆଜ। ବସନ୍ତ ଋତୁରେ ଧରା ଦେଖାଯାଉଥାଏ ଯେମିତି ସୁନ୍ଦର, ତାଠୁ ବଳି ଦେଖାଯାଉଛ ତୁମେ କେଡ଼େ ସୁନ୍ଦର। ବସନ୍ତେ ନବ ପଲ୍ଲବିତ ବୃକ୍ଷଲତା ସବୁଜ ରଙ୍ଗେ ଯେପରି ପାଉଥାଏ ଶୋଭା, ମୁଣ୍ଡ କେଶ ତୁମ ସେପରି କଳା ମଚମଚ ଦିଶୁଥାଏ ମନଲୋଭା, ଦିଶୁଥାଏ ମନଲୋଭା। ସକାଳର ସୂର୍ଯ୍ୟ ଉଇଁଲେ ନୀଳ ଆକାଶ ଦେଖାଯାଏ ଯେପରି ମନୋହର, ମଥାରେ ଥିବା ସିନ୍ଦୁର ଟିପା ତୁମ ଦେଖାଯାଉଥାଏ ସେପରି ସୁନ୍ଦର। ନୟନ ଦୁଇଟି ତୁମ ମୃଗୁଣୀର ନୟନ ପରି, ସେ ନୟନେ ସତେକି ପ୍ରେମ ରସ ରହିଛି ଭରି। ଓଠ ତୁମ ନାଲି ଟୁକୁଟୁକୁ ପଲାଶ ଫୁଲ ପରି, ହସିଦେଲେ ଦାନ୍ତ ସବୁ ଦିଶୁଥାଏ ହୀରା ମୁକ୍ତା ପରି। କଅଁଳ କଥା ତୁମ କଥାରୁ ତୁମ ମଧୁରସ ପଡ଼ୁଥାଏ ଝରି, ପାଖରେ ବସି କଥା ହେଉଥିଲେ ମନ ଯାଉଥାଏ ଭରି, ମନ ଯାଉଥାଏ ଭରି। ହୃଦୟ ତୁମର ଅଟଇ ଅତି କୋମଳ, ନାଇଁ ଗର୍ବ ଅହଙ୍କାର ମନେ, ମନ ଅଟଇ ନିର୍ମଳ। ଗଳାର ହାର ବକ୍ଷ ଉପରେ ପଡ଼ିଥାଏ, ଆକାଶର ଇନ୍ଦ୍ରଧନୁ ପରି ଶୋଭା ପାଉଥାଏ। ରାଜହଂସୀ ଚାଲି ପରି ତୁମ ଦିଶୁଥାଏ କି ସୁନ୍ଦର, ଯେତେ ଦେଖୁଥିଲେ ନୂଆ ଦିଶୁଥାଅ ମନମୋହିନୀ ମୋର। ସତେକି ବିନ୍ଧାଣି ଗଢ଼ିଛି ତୁମକୁ ଏକାନ୍ତରେ ବସିଥାଇ, ମୋହିନୀ ରୂପକୁ ବୋଧେ ତୁମଠାରେ ଦେଲା ଥୋଇ। ଆଉ କେତେ ମୁଁ କରିବି ବର୍ଣ୍ଣନା ତୁମ ରୂପକୁ ନେଇ, ଲେଖନୀ ମୋର ଶେଷ କରୁଅଛି, ଭାଷା ମୁଁ ପାଉନାହିଁ, ଭାଷା ମୁଁ ପାଉନାହିଁ, ଭାଷା ମୁଁ ପାଉନାହିଁ।